हेलो। मॉर्निंग। वेरी गुड मॉर्निंग। ଆଉ ମୁଁ କହିଲି କ'ଣ ଶୋଇଛୁ ନା ଉଠିଗଲାଣି? ସରି ଉଠିଗଲି। ହଁ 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 ତତେ କହିଥିଲି ସଣ୍ଡେ କଲ୍ କରିବ, ମୁଁ ସେଥିପାଇଁ କଲ୍ କରିଦେଲି ଆଉ। ଆଜ୍ଞା ସାର୍। ଆଉ ଏବେ ସେଇ ଇଏର ଅଛ ତ, ହୁଣ୍ଡା କମ୍ପାନୀରେ ଅଛି ତ? ଆଜ୍ଞା ସାର୍ ହୁଣ୍ଡାରେ ଅଛି। ନରସାପୁର? ଆଜ୍ଞା ସାର୍। ହଁ ହଁ। ତୁ ଆଗରୁ ଫକ୍ସଲିଙ୍ଗରେ କାମ କରୁଥିଲୁ, ଚାର୍ଜର ମ୍ୟାନୁଫ୍ୟାକ୍ଚର କମ୍ପାନୀ, ସେଠି ଗୋଟେ ଆଇଫୋନ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଅଛି ନରସାପୁର, ସେଇଠି ରହୁଛୁ କୋଉଠି ଯୋଡ଼ିକିଷ୍ଣାପୁର ରହୁଛୁ ଟି? ନାଇଁ ସାର୍ ମୁଁ ଏପଟେ ରହୁଛି ମଡରାଲି, ଆମର କୋଲାର ସାଇଡ୍। କୋଲାର ସାଇଡ୍? ଆଚ୍ଛା ଆଚ୍ଛା, କୋଲାର ତ ସେଇଠି ତ କେତେ 10-15 ମିନିଟ୍ ଲାଗୁଥିବ ବୋଧେ, କମ୍ପାନୀ ବସ୍ ଆଜ୍ଞା ଆସୁଥିବ? ଆଜ୍ଞା ସାର୍ କ୍ୟାବ୍ ଆସିଛି। ହଁ କ୍ୟାବ୍ ଆସୁଛି ତ, ଆସୁଥିବ, ଠିକ୍ ଅଛି। ଆଚ୍ଛା ମୁଁ କହିଲି ସେଠି ତୁ ଆଇଫୋନ କମ୍ପାନୀର ପିଲାମାନେ, ଆମର ମାନେ ଝିଅମାନେ ବେଶୀ ଆଇଫୋନ ମୋବାଇଲ କମ୍ପାନୀ ଜଏନ୍ କରୁଛନ୍ତି, ଆଉ ତୋ ସାଙ୍ଗମାନେ ବି ବେଶୀ କାମ କରୁଛନ୍ତି, ତୁ ସେଠି ନ କରିକି ହୁଣ୍ଡା କମ୍ପାନୀରେ କେମିତି କଲୁ? ସାର୍ ମୁଁ ଯୋଉ ଲାଇନ୍ ପଢୁଥିଲି ସେଇ ଲାଇନରେ ମୁଁ ଜବ୍ କରିବାକୁ ଚାହୁଁଥିଲି, ତେଣୁକରି ମତେ ସେଇ ଲାଇନରେ ଜବ୍ ମିଳିଗଲା। ସାର୍ ମୁଁ ବହୁତ ଖୁସି ଅଛି କି ଆଚ୍ଛା। ମତେ ସେଇ ଲାଇନରେ ମତେ ଗୋଟେ ଜବ୍ ହଁ ମିଳିଗଲା। ମୁଁ ନାଇଁ ସେଠି ତ ମେକାନିକାଲ କାମ, ତୁ ଥରେ ଯୋଉ ମୁଁ ତତେ କଥା ହଉନଥିଲି କି, ମୁଁ କହିଲି କୋଉଠି ଗୋଟେ ଯୋଉ କରୁଥିଲୁ ଡିପ୍ଲୋମା କରୁଥିଲୁ, ଝିଅ କ'ଣ କରୁଛୁ ନା ଡିପ୍ଲୋମା କରୁଛି, ତାପରେ ତୁ କହିଲୁ କି ବ୍ରାଞ୍ଚ ମେକାନିକାଲ ବ୍ରାଞ୍ଚ, ମୁଁ କହିଲି ଗୋଟେ ଝିଅଟା ମେକାନିକାଲ ବ୍ରାଞ୍ଚ କାହିଁ ନଉଥିଲୁ, ଆଉ ଇଲେକ୍ଟ୍ରିକାଲ ବ୍ରାଞ୍ଚ ହେଇଥିଲେ ଭଲ ହେଇଥାନ୍ତା, କାରଣ ତୁ ଆମର ଏଇ ଚାର୍ଜର ମ୍ୟାନୁଫ୍ୟାକ୍ଚର କମ୍ପାନୀରେ କାମ କରିଛୁ, ଆଉ ମୋବାଇଲ ମ୍ୟାନୁଫ୍ୟାକ୍ଚର ଆଇଫୋନରେ ଆମର ପିଲାମାନେ କାମ କରୁଛନ୍ତି, ତୋର ଭଲ ହେଇଥାନ୍ତା, ତୁ ମେକାନିକାଲ କାହିଁ ନଉଥିଲୁ ନା? ଆଚ୍ଛା ଏଇ ହୁଣ୍ଡାରେ ତୁ ଆକ୍ଚୁଆଲି ମେକାନିକାଲ କାମ, ତୁ ମାନେ ଯୋଉ ଝିଅ ମାନେ ଏଠି କ'ଣ ମାନେ କ'ଣ କାମ କରନ୍ତି, କ'ଣ କ'ଣ କାମ କରନ୍ତି ହୁଣ୍ଡା କମ୍ପାନୀରେ? ସାର୍ ଆମର ଝିଅ ମାନେ ଇଞ୍ଜିନ ଫ୍ରେମ୍ ଅଛି, ଇଞ୍ଜିନ ଲାଇନ ବି ଅଛି, ଆମର କ୍ୱାଲିଟି ଚେକିଂ ବି ଅଛି। ମାନେ ସେମାନେ ଡିଭାଇଡ କରିକି ଦଉଛନ୍ତି କି ମାନେ ଯଦି ଆମର ଡ୍ରାଇଭିଂ ଲାଇସେନ୍ସ ଥାଏ ତାହେଲେ କ୍ୱାଲିଟି ଦଉଛନ୍ତି। अच्छा କ୍ୱାଲିଟି अच्छा, ଚେକିଂ ड्राइवर लाइसेंस मतलब जो ଆମର ଗାଡ଼ିର ଯୋଉ ଡ୍ରାଇଭିଂ ଲାଇସେନ୍ସ जो ସେଇଟା आमे जो बाइक जो चलो जाए जो 4 व्हीलर चलो जाए तार फोर लाइसेंस? व्हीलर टू व्हीलर। हाँ हाँ हाँ। फोर व्हीलर टू अच्छा व्हीलर तोर लाइसेंस नहीं बोधे ना? ନା ସେଥିପାଇଁ ମୁଁ ସବୁ ଆସେମ୍ବଲି ମାନେ ଇଞ୍ଜିନ ଲାଇନ, ସେଥିରେ ମୁଁ ଇଞ୍ଜିନ କାମ କରୁଛି, ଇଞ୍ଜିନ ଫିଟିଂ କରୁଛି। इंजन फिटिंग करू तो? ଆଜ୍ଞା ସାର୍ ମୁଁ तू एते 5ଟା କାମ ଏବେ ଶିଖି ସାରିଲିଣି। 5टा काम? ସାର୍ ଜେଟ୍ କମ୍ପିଷ୍ଟନ, ତାପରେ ଆମର ଷ୍ଟେଟ୍, ତାପରେ ଅଏଲ ଫିଲ୍ଟର, ଆମର ଇଞ୍ଜିନ ବି ଯୋଉ ଅଏଲଟା ଆସୁଛି ସେଇଟା ଫିଲ୍ଟର ହେଇକି ଆସିବ ନା, हाँ ସେଇଟା ବି ମୁଁ ଫିଟିଂ କରୁଛି। ଆଉ ଆମର ଅଏଲଟା ଯୋଉ ବାଟ ଦେଇ ଆସିବ ଆମର माने ସେଇ ଜେଟ୍ କମ୍ପ ସେଠି ମୁଁ ଫିଟିଂ କରୁଛି। ये माने एते कष्ट काम तो करि बर जुगरे माने स्टैंडिंग वाला ना सिटिंग वर्क? ସାର୍ ଷ୍ଟାଣ୍ଡିଂ ୱାର୍କ। माने 8 घंटा तो 8 घंटा पर छिड़ा ही काम करू। ଆଜ୍ଞା ସାର୍। ସାର୍ ଏମିତିରେ ବି ସେଇ ଷ୍ଟେଜ ବି ବହୁତ ପିଲା କରିପାରନ୍ତିନି, ସେଇଟା ହଉଛି अरे କ୍ରିଟିକାଲ ଷ୍ଟେଜ। जो मन अच्छी मोर तो स्टार्ट कर आम जो 10-12टा खंड ना 13 पिला जो सुलुरपेटा हीरो कंपनी जॉइन करें ଆଜ୍ଞା ସାର୍। किसी पिला बैटेरी आसेम्बली करते, किसी पिला इंजिन भी फिटिंग करते, किसी ଆଜ୍ଞା माने पिला रहिले 6 मास कि 7 मास करी पळै आसले, किंतु पिला थिले 4-5टा पिला किंतु 1 ईयर बनथिले, तापर कोन प्रॉब्लम होला से पळै आसिले। ସାର୍ ଇଞ୍ଜିନ ଲାଇନ ହଉଛି କ୍ରିଟିକାଲ ଲାଇନ, ସେଇଟା କରିବା ହଉଛି ଡିଫିକଲ୍ଟ। ମାନେ ବହୁତ ପିଲା କରିପାରନ୍ତିନି, ମାନେ ରିଅଲ ସେମିତି ଗୋଟେ ଦିଟା ପିଲା ତ ସେମିତି ରୁହନ୍ତି ମାନେ ସେଇ ଷ୍ଟେଜ। अच्छा अच्छा अच्छा, तो फास्ट को माने तोर 10th पर आईटीआई करतलु? 10th ପରେ ମୁଁ ଆଇଟିଆଇ କରିଥିଲି, ତାପରେ ବସରେ ଡିପ୍ଲୋମା କରିଥିଲି। अच्छा आईटीआई आईटीआई गला पर पुଣି को बोललो? ଆଇଟିଆଇ ପରେ ମୁଁ ଫକ୍ସଲିନ କମ୍ପାନୀ ଆଇଫୋନ ଚାର୍ଜର କମ୍ପାନୀରେ ଥିଲି। ସେଠି ରହିଲା ପରେ ମୁଁ କିଛି ପଇସା ସେଭିଂ କଲି, ସେଭିଂ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟରେ ଡିପ୍ଲୋମା କରିଦେଲି। ତାପରେ ସେଠି ଡିପ୍ଲୋମା କଲା ପରେ ମୋର କ୍ୟାମ୍ପସ ସିଲେକ୍ସନ ହେଇଥିଲି, ତ अच्छा अच्छा ମୋର 5-6ଟା କମ୍ପାନୀ। हाँ हाँ अच्छा जो ଫକ୍ସଲିଙ୍ଗ ତୋର ଫାଷ୍ଟ ଯାଉଥିଲା ନା? ଆଜ୍ଞା ସାର୍। ତମେ କେତେ ଜଣ ପିଲା ଯାଇଥିଲ? ସାର୍ ଆମେ ଯାଇଥିଲୁ 12 ଜଣ ପିଲା, ସେଠି ସବୁ ପଳେଇ ଆସିଲେ ସେଠୁ, ମୁଁ ରହିଥିଲି। ସବୁ ତକ ମୋରି ରେଫରେନ୍ସ ଯାଇଥିଲେ? ଆଜ୍ଞା ସାର୍ ଆପଣଙ୍କ ରେଫରେନ୍ସରେ ହିଁ ଯାଇଥିଲେ। ମାନେ ଫାଷ୍ଟ ଜବ ତାହେଲେ? ଆଜ୍ଞା ସେଠି କେତେ କେତେ କଣ ସାଲାରୀ ଆସିଯାଉଥିଲା ଫକ୍ସଲିଙ୍ଗରେ? ସାର୍ ସେଠି ମୋର କସ୍ମେଟିକରେ ଯେହେତୁ ଥିଲି, ମୋର 17,000 18,000 ଏମିତି। ମାନେ ପିଏ ବିଏ ସେ କଟିକି? ଆଜ୍ଞା ସାର୍। ରହିବା ଖାଇବା ଛାଡିକି? ହଁ ସେଇଟା କମ୍ପାନୀ ପ୍ରୋଭାଇଡ କରିଦେଲା ହଷ୍ଟେଲ ଖାଇବା। ସେଇଠି ପଇସା ସେଭ୍ କରିଥିଲୁ ନା? ଆଜ୍ଞା ସାର୍।
ଦି ପଇସାରେ ତୁମ ପଢିକି ଡିପ୍ଲୋମା କଲେ ସେଠି ଖୁସି ଲାଗିଲା ପିଲାମାନେ ପଇସା ଇନକମ୍ କରି କଣ କଣ ଅନଲାଇନ ସପିଂ କରି ଛାଡି ଦଉଛନ୍ତି ତୁ କିନ୍ତୁ ପଇସା ସେଭିଂ କରି ପାଠ ପଢିକି ପୁଣି ସେଇଦିନ ଆଜ୍ଞା ସାର୍ ପୁଣି ପାଠ ସାର୍ ଡିପ୍ଲୋମା ସେଇଟା ତ ମେହନତ ମାନେ କ୍ୟାରିୟର ସକ୍ସେସ୍ ହବାକୁ ହେଲେ ଆମେ ନିଜେ ଆଗ କିଛି ସେଭିଂ କରିବା ତାପରେ ଆମେ ସେଇଟାକୁ ଯଦି ୟୁଜ କରିକି ଆମେ କିଛି ଜବ୍ କରିପାରିଲେ ତ ସେଇଟା ଖୁସି ଲାଗିବ ନା ଝିଅ ତ ଏଜ କେତେ ହବ ସାର୍ ମୋର 21 21 ମାନେ ତୁ 2 ବର୍ଷ ପୂର୍ବରୁ ଯାଇଥିଲୁ ମାନେ ସେ 18 ପ୍ଲସ୍ ନାଇଁ କି ମାନେ ହେଇଥିଲା ତୁ ଏତେ କମ ବୟସରୁ ଏତେ ମାନେ ଏତେ ମାନେ mature। ଆରେ ରେ ରେ ମାନେ ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ନାଇଁ କି ଆଉ ଏଠି ମୁଁ ମତେ ଆଗରୁ ତ ଜାଣିଥିଲୁ ମାନେ ମୁଁ କ୍ୟାମ୍ପସ ଯାଇଥିଲି ନା ମୁଁ ବି କହେ ନା ଯୋଉ ହୁଣ୍ଡା କମ୍ପାନୀରେ ଇଏ ହେଲେ କରିବ ନା ତତେ ବି ମୁଁ ଜଣେଇଛି କେତେଥର ନାଇଁ କି ହୁଣ୍ଡା କମ୍ପାନୀ ଜଏନିଂ ହେଲେ କହିବି ବୋଲି ଆଚ୍ଛା ହଉ କଲେଜ ତରଫରୁ ତ କ୍ୟାମ୍ପସ ଆଚ୍ଛା କେତେଟା ପିଲା ଯାଇଥିଲ ତମ ସାଙ୍ଗେ କେତେଟା ଝିଅ ଯାଇଥିଲେ ହୁଣ୍ଡା କମ୍ପାନୀ ଯାଇଥିଲ ସାର୍ ଆମ କଲେଜରେ ଆସିଥିଲେ ଆମେ 5 ଜଣ ଆସିଥିଲୁ ହଁ ଆଉ ଜଗତସିଂହପୁର କଲେଜରେ ଆସିଥିଲେ 9 ଜଣ ସିଏ ସବୁ ମାନେ କାମ ଦେଖି ମାନେ କ୍ରିଟିକାଲ ତାଙ୍କୁ ଲାଗିଲା ସେମାନେ ପଳେଇଲେ ତାଙ୍କର ବହୁତ ଇଜି କାମ ଥିଲା ଇଞ୍ଜିନ ଫ୍ରେମ୍ ମାନେ ଫ୍ରେମ୍ ଗୁଡିକ ଫିଟିଂ କରି ମାନେ ଇଞ୍ଜିନିୟର ଫ୍ରେମ୍ ଟା ଇଜି କାମ ଥିଲା ସେମାନେ କିନ୍ତୁ ପଳେଇଲେ କେତେ ଦିନ ରହିଲେ ସେମାନେ 1 month ରହିଲେ ତାପରେ ଆଚ୍ଛା ରୁମ୍ ଫୁମ୍ ତ ପ୍ରୋବ୍ଲେମ ହେଇଥିବ ଯେତେବେଳେ ତମେ ରୁମ୍ ନେଇଥିବ ସେମାନେ ପଳେଇ ଆସିଥିବେ ତ ମାନେ ଏକା ଥିବ ରୁମ୍ ତ ପ୍ରୋବ୍ଲେମ ହେଇଥିବ କେମିତି କଣ ପିଜି ଫିଜି ସେମାନେ ତ ପଳେଇଲେ ତାପରେ ମୁଁ ନିଜକୁ ମାନେ ଷ୍ଟ୍ରଙ୍ଗ ରଖିଲି କି ମାନେ ମୁଁ ଯଦି ଅଧାରୁ ପଳଉଛି ତାହେଲେ ମୁଁ କିଛି ଶିଖିପାରିବି ନା ମୋର ରହିବାର ଅଛି ମୁଁ କମ୍ପ୍ଲିଟଲି ମାନେ ଟ୍ରେନିଂ ଟା ନେବି ପୁରା କାମ ଶିଖିବି ତ ମତେ ବହୁତ ଖୁସି ଲାଗିଲା କ୍ରିଟିକାଲ ହେଲେ ବି ମତେ ବହୁତ ଭଲ ଲାଗିଲା କି ମୁଁ ଗୋଟେ ଇଞ୍ଜିନ କାମ କରିପାରୁଛି ଝିଅ ହେଇକି ନାଇଁ ବଢିଆ ଲାଗିଲା ମାନେ ତମେ ଏଇଠି ପୁଅ ମାନେ କରିପାରୁନାହାନ୍ତି କିନ୍ତୁ ଝିଅ ମାନେ କରୁଛନ୍ତି ମାନେ ସେମାନେ ମାସ ଭିତରେ ପଳେଇ ଆଇଲେ ତୁ ଯାହେଲେ ଏତେ ଦିନ ପର୍ଯ୍ୟନ୍ତ କାମ କଲୁ ନାଇଁ ତାପରେ ସେମାନେ ଆସିଲା ପରେ ପୁଣି ରୁମ୍ ପୁଣି ଏକୁଟିଆ ରହିଥିବୁ ଏକୁଟିଆ ରୁମ୍ ଏକା ରହି 5,000 ବି ଦେଲି ସେ ଭିତରେ ପିଲା କହିଲେ କାହିଁ 5,000 ଦଉଛି ତୁ ବି ପଳେଇ ଆସ ମୁଁ କହିଲି ନା ମୁଁ ହାର ମାନିବାର ନାହିଁ ମୁଁ ଏଠି ରହିବି ମୋର କମ୍ପ୍ଲିଟଲି ଟ୍ରେନିଂ ନେବି ତାପରେ କାମ ଶିଖିବି ତାପରେ ଅଦରୱାଇଜ ଆଉ କୋଉ କମ୍ପାନୀରେ ଜବ୍ କରିବି ନହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବି ଏମିତି ମୋର वाह बढ़िया बहुत किसी शिखार अच्छे माने एटा तो माने मत बहुत माने ये लगे कहीं फास्ट टाइम जो मुझे प्रथम हीरो कंपनी देली से पिला लगी किसी पिला कही भाभी कि पिला मैंने करें आमती कहवापर तू भी कथा शुणी थी मुझे शुणिली तू ये ढूंढा कौन मुझे ना दिने कथा कथा मैंने टाइम दे पार तू तो काम व्यस्त मुझे अच्छा केतरा शिफ्ट से ଆମର 2ଟା ସିଫ୍ଟ ଅଛି ଏ ବି ଆମର ଷ୍ଟାର୍ଟିଂ ହେଇଯାଉଛି 6ଟାରୁ 2:30 ସେଥିରେ ଆମର ରହୁଛି ବ୍ରେକଫାଷ୍ଟ ରହୁଛି ଲଞ୍ଚ ରହୁଛି ଟି ଟାଇମ ରହୁଛି କଫି ଟାଇମ ଆମର ଭଲ ଫ୍ୟାସିଲିଟି ଅଛି ନା ଏମିତି ତମର 8 ଘଣ୍ଟା କୁ କେତେ ସାଲାରୀ ପଳେଇ ଆସୁଛି ପିଏବିଏସଆଇ କଟିକି ସାର୍ ଆମର 16,500 ଆସୁଛି ଯଦି ଆମର କ୍ୟାବ୍ ର କଟୁଛି ନା ମାନେ 8 ଘଣ୍ଟା 16,500 ମାନେ ତମର ଗ୍ରସ୍ ସାଲାରୀ ସେ କେତେ 19,000 ଥିବ सर 21,000 अच्छा 21,000 पीएफ बढ़िया किसी असुविधा नहीं बढ़िया है 16,500 आसुची ओटी करूछ सर ओटी रहउची किंतु हमर ओटी देउनांते हमरे अच्छा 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 ठीक है ओटी रहले हमर 21 ओटी हेला से पर आवर केते हुंडार दउची डिप्लोमा पिला को 139 ना 100 केते 149 टन दउची केते दउची 160 रहउची 160 ओटी पर आवर 160 अरे वाह जी 4 घंटा ओटी कर दला गला ठीक अच्छे नॉर्मली जनरल जी हो मुझे तो जा जी देखी मत मुझे जाइली माने शुभ हुंडारे बुलारे ये तो फोन नहीं उड़ी फोन ଆମେ ଯୋଉଠି ମାନେ କାମଟା କରିବା ମାନେ ଭଲସେ କଲେ ସେଇଟା ଠିକ ସେ ହେଇପାରିବ माइंडसेट ना आपको कहते माइंडसेट बस ନଦେବା ତାହେଲେ ଆମେ ସେଇ କାମଟା माने देखियो केते छोट पिला एते हेल्दी नो माने केते स्ट्रांग माने डिसीजन केते स्ट्रेंथ माने हिसाब से तो स्ट्रेंथ मत लागेनी भी करियो तो सुनला परे मत लागिला कि केमती कर जोली तापर हम लाइट ठीक अछि करथल फ्री कॉल करिवा कथा अपने एते खुशी लागिला
बहुत बढ़िया लगिला माने जो माने बेसी आराम रे काम କରିବାକୁ ଚାହାନ୍ତି ନା ସେମାନେ କିଛି ଜାଣିବାର ଅଛି ମାନେ ଯାହା ତ ସାଙ୍ଗମାନେ ତ ତତେ କଲ୍ କରୁଥିବେ ତ ପଚାରୁଥିବେ ଆଚ୍ଛା ମତେ ଗୋଟେ କେତେ କଥା କୁହ ଏଇ ଯୋଉ କାମ କଲା ପରେ ତତେ ଲାଗୁଛି କି ଫ୍ୟୁଚର ରେ ମାନେ ତୁ କିଛି ମାନେ ଏମିତି ଇଞ୍ଜିନ କାମ କରିକି ଭଲ କାମ କରିକି ଓଡିଶା ଭିତରେ ଭଲ ମାନେ ଜବ୍ ଟେ କରିପାରିବୁ ମେକାନିକାଲ ଜବ୍ ଟେ କରିପାରିବୁ ତ ଭଲ ସାଲାରୀ ବି ପାଇବୁ ଆଗକୁ ଏଇଟା କେବେ ବିଶ୍ୱାସ ଆସୁଛି କି? ସାର୍ ମତେ ବିଶ୍ୱାସ ହିଁ ଆସୁଛି ମୁଁ ଏଠୁ ମାନେ ଆମର ଟ୍ରେନିଂ ଶେଷ ପରେ ମୁଁ ହୁଣ୍ଡାର ସ୍କୁଟି ଯୋଉ ଇଞ୍ଜିନ ନା ଆଜ୍ଞା ସାର୍ ସ୍କୁଟିର ଇଞ୍ଜିନ ମୋର ସେଇ ଲାଇନରେ ବି ମତେ ଜବ୍ ମିଳିଯିବ ଆରାମରେ ବହୁତ ରେୟାର ପିଲା ଥାଆନ୍ତି ଏମିତି ଆମର ସାଲେରୀ ମିଳିପାରିବ ଓଡିଶାରେ ମାନେ ବହୁତ ରେୟାର ପିଲା ଯୋଉମାନେ ମାନେ ଝିଅ ମାନେ ମେକାନିକାଲ ଜବ୍ କରୁଛନ୍ତି ପୁଣି ଇଞ୍ଜିନ କାମ ବହୁତ ରେୟାର ମିଳିଯିବ ଆରାମରେ କରିପାରିବୁ ଏଇଟା ହଉଛି ବହୁତ ବଡ ମେନ୍ କଥା ହଉଛି ଖାଲି ଡିଗ୍ରୀ ଥିଲେ ହବନି ନା ମାନେ ମୁଁ ଏଥିରୁ ଯାହା ଜାଣିଛି ମାନେ ଡିଗ୍ରୀ ଖାଲି ଥିଲେ ହବନି ଆଉ ନଲେଜ ଟା ଯଦି ତମେ ଯାହା ବି ତମେ ପଢିଛ ଯଦି ସେଇ ଜିନିଷଟାକୁ ସେଠି ୟୁଜ ନ କରିବ ତମ ନିଜ ଲାଇନରେ ଆଉ ଗୋଟେ କଥା ଅଛି ଯୋଉମାନେ ମେକାନିକାଲ ଜବ୍ କରୁଛନ୍ତି ଇଲେକ୍ଟ୍ରିକାଲ ଜବ୍ କରୁଛନ୍ତି ସେମାନେ ଯଦି ଭାବିବେ ଆମେ ମୁଭିଂ ଚେୟାରରେ ଏସି ତଳେ ବସି କାମ କରିବୁ ସେଟା କେମିତି ହବ ନା ସେଇଟା ସମ୍ଭବ ନୁହେଁ ଆମେ ସେମିତି ଭାବିଲେ ଆମେ ପଛରେ ହିଁ ରହିଯିବା ଏଇଟା ସତ ଆଚ୍ଛା ନିଜ ହାତରେ ପୁଣି ରୋଷେଇ କରି ଖାଉଛ ନା 8 ଘଣ୍ଟା ପରେ ଆଜ୍ଞା ସାର୍ ରୋଷେଇ କରି ଏବେ ରୁମରେ କେତେ ଜଣ ପିଲା ରହୁଛ ସାର୍ ମୁଁ ଜଣେ ରହୁଛି ଏବେ ରୁମରେ ଜଣେ ରହୁଛୁ ମାନେ ପିଜି ହଷ୍ଟେଲ ରହୁଛୁ ବୋଧେ ନାଇଁ ସାର୍ ରୁମ୍ ନେଇକି ରହୁଛି ରୁମ୍ ଭଡ଼ା ତ ଅଧିକ ପଇସା ପଡୁଥିବ ତ 5,000 ଆଉ ଖାଇବା ତୁ ବା ପାଖରେ କହୁଥିଲୁ ପାଖରେ ଗୋଟେ ସାଙ୍ଗଟେ ଥିବ ବୋଲି କିଏ ରଖିଥିଲା ବୋଲି ସେ ଥିଲା ଯେ ସେ ତାଙ୍କ ଘରକୁ ଗଲେ ଏବେ ମୁଁ ଏକା ଅଛି ଆଉ ପିଲା ଆଉ ଗୋଟେ କାହାକୁ ଦେଖିଦେ କିଏ ରହିବ ନହେଲେ ତ ଦେଖିବୁ ଟାଟାରେ ଯେତେବେଳେ ଟାଟା ଇଲେକ୍ଟ୍ରୋନିକ୍ସ ଜଏନିଂ ହବ ପିଲା ଯେତେବେଳେ ଆମ ଯିବେ ନହେଲେ ତୋ ରୁମରେ ମୁଁ କାହାକୁ ଗୋଟେ ସେଟିଂ କରିଦେବି ଆଉ ସାର୍ ମୁଁ ଏଠି ଅଛି ଆମର ସାଙ୍ଗ 2 ଜଣ ଆସିବାର ଅଛି ସେ ଯଦି ଆସନ୍ତି ମୁଁ ରହିଯିବି ଆଉ ସାଙ୍ଗମାନେ କୋଉ ସାଙ୍ଗ ଆମର ଏଠି କୋର୍ସରେ ପଢୁଥିଲେ ସେମାନେ ଆସିବାର ଅଛି ତ ଆସିବେ ଯଦି ଆସିବେ ନହେଲେ ଆମ ଉପରେ ରୁମ୍ ଅଛି ଚେଞ୍ଜ କରିଦେବି ସେଠି ଟିକେ ରୁମ୍ 3,000 ପଡିବ ମୁଁ ଆରାମସେ ରହିବି ମାନେ ମୁଁ ଟିକେ ପାଠ ପଢୁଛି ତ ଗହଳି ହେଲେ ମତେ ସେମିତି ଭଲ ଲାଗୁନି ଜଣେ 2 ଜଣ ହେଲା ମୁଁ ରେଡି ବଢିଆ 3,000 ଦେ ପଛେ ରୁମରେ ରୁହ ନିଜେ ମେହନତ କର ନିଜ ପାଠ ପଢ ଠିକ ଅଛି ଯଦି ବି ସେମିତି ମତେ ଲାଗିଲା ଯେ ଆମରି ପୁରୁଣା ପିଲା କିଏ ହେଲେ ଯଦି ସେ ଟାଟା ଫାଟା ଜଏନ୍ କଲେ ମତେ ଲାଗିଲା ଠିକ ନାଇଁ ମାନେ ତୋର ଭଳିଆ ମାନେ ଇଏ ହେଇପାରିବ ମାନେ ଆମର ନିଜ ପିଲା କିଏ ଥିବେ ପୁରୁଣା ପିଲା ଆମ ଷ୍ଟୁଡେଣ୍ଟ କିଏ ଥିବେ ସେମିତି ମୁଁ ବାହାର ପିଲାଙ୍କୁ ରଖୁନି ଆମ ଓନର ବି କହୁଛି କି ଆଉ ଏଠି 2 ଜଣ ପିଲାକୁ ଆଡଜଷ୍ଟ କରିବେ ମୁଁ କହିଲି ନା ମୁଁ ଏଠି ଜଣେ ରହିବି ମୁଁ ଯାହାକୁ ମାନେ ଜାଣିଥିଲି ସେତିକି ମାନେ ସେ ସେତିକି ମାନେ ଭଲ ଥିବ ବାହାର ଏରିଆକୁ ଆସିବ ନା ତ ନାଇଁ ଠିକ ଅଛି ନାଇଁ ଟାଟାର ଯେତେବେଳେ ଜଏନିଂ ଷ୍ଟାର୍ଟ ହବ ଯାହେଲେ ଏବେ ସିନା ହୁଣ୍ଡାରେ ଯାଉନାହାନ୍ତି ଟାଟାରେ ତ ଯେମିତି ଆମ ପିଲା ଯିବେ ତ ସେଇ ସମୟରେ ମୁଁ ଦେଖିବି ଭଲ ପିଲା ଦେଖିକି ହେଲା ଆମରି ପିଲା ଦେଖିକି ମୁଁ ସେଟିଂ କରିଦେବି ଆଉ ସବୁ ଏବେ ଅଛି ଯାହା ବେଲେ ଏମିତି ଖର୍ଚ୍ଚ ବାର୍ଚ୍ଚ ହେଇକି ସେଭିଂ ହେଇକି ମାସକୁ କେତେ ସେଇ ସେଭିଂ ହଉଥିବ ତଥାପି ହଁ ଠିକ ଅଛି କିଛି ଅସୁବିଧା ନାହିଁ କିଛି ନାହିଁ ଜଣିଆ ରହୁଛି ମେନ୍ ତ ହାଉସ ରେଣ୍ଟଟା ଟିକେ ଅଧିକ ପଡୁଛି ତୁ ତୋ ହିସାବରେ ଠିକ ଅଛି ବୁଝିଲନି ଆଚ୍ଛା ଘରେ ତ କହୁଥିବେ ନିହାତି ମାନେ ବାପା ମା କହୁଥିବେ ନା କହୁଥିବେ ଏତେ ମାନେ ପିଲାଟା କାଇଁ ଏତେ ଇଏ କରୁଛି କଷ୍ଟ କାମ କରୁଛି